ଖୋଲୁଛି ସିମ୍ବକ୍ସ ରାକେଟ୍ର ଗୁମର। ଭୁବନେଶ୍ୱର ସମେତ କଟକରେ ବି ରହିଥିଲା ବାଂଲାଦେଶର ଅସ୍ତୁର ଯବାନ। ଡିସେମ୍ବରରେ ଟ୍ରେନ୍ ଯୋଗେ ଆସିଥିଲା ଓଡ଼ିଶା, ଭଡ଼ା ଘରେ ରହି କରିଥିଲା ସିମ୍ବକ୍ସ ସେଟଅପ୍। ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ଜୁବାଗୁଡ଼ା ଗାଁରେ ଅଜଣା ରୋଗ ଆତଙ୍କ, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ପୂର୍ବରୁ ଡାକ୍ତରୀ ଟିମ୍ ପହଞ୍ଚି କରିଥିଲା ନମୁନା ସଂଗ୍ରହ, ପ୍ରଥମେ ଝାଡ଼ାବାନ୍ତି, ପରେ ଶରୀରର ବିଭିନ୍ନ ସ୍ଥାନ ଫୁଲି ଯାଉଥିବା ସୂଚନା। ରାସ୍ତାରେ ରୋଗୀ ସେବା କରିବେ ଜୁନିୟର ଡାକ୍ତର। କୋଲକାତାରେ ମହିଳା ଡାକ୍ତରଙ୍କୁ ହତ୍ୟା ଘଟଣା ପ୍ରତିବାଦରେ ଦିଲ୍ଲୀରେ ନିର୍ମାଣ ଭବନ ଆଗରେ କରିବେ ଅଭିନବ ପ୍ରତିବାଦ। ସେପଟେ ରାତିରେ ମହିଳାଙ୍କର ଡ୍ୟୁଟି ବନ୍ଦ କରିବାକୁ ମମତାଙ୍କ ନିବେଦନ। ସୁଦୃଶ୍ୟ ଲଘୁଚାପ ଏବଂ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଆସନ୍ତା ଦୁଇ ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଦୁଇ ଦିନରେ ବଜ୍ରପାତ ନେଲାଣି ସତର ଜୀବନ, ସତର୍କ କଲେ ଏସ୍ଆର୍ସି। ମହଙ୍ଗା ମାଡ଼ରେ ଖାଉଟି କଲବଲ, ଆଳୁକୁ ତାଳ ଦେଇ ବଢ଼ିଲା ପିଆଜର ଦର। କେଜି ପିଛା 50ରୁ 55 ଟଙ୍କାରେ ବିକ୍ରି, ବଜାରକୁ ବାହାରିଲେ ଖାଉଟିଙ୍କ ପକେଟ୍ ଉପରେ ବଢ଼ୁଛି ବୋଝ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସୁଛନ୍ତି ଭଉଣୀ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ଶ୍ରୀଜୀଉଙ୍କୁ ଲାଗି ହେବ ରାକ୍ଷୀ, ପାଳିତ ହେବ ବଳଭଦ୍ର ଜନ୍ମୋତ୍ସବ ନୀତି। ଏବଂ ଆଜି ଶ୍ରାବଣ ମାସର ଶେଷ ସୋମବାର, ଜଳ ଲାଗି ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼, ବୋଲବମ୍ ହରହରବମ୍ ଧ୍ୱନିରେ ପ୍ରକମ୍ପିତ ପରିବେଶ।